କରୋନା ମହାମାରୀ ଭିତରେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ପାଇଁ ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ। ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନ୍ଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଆସନ୍ତା 10 ତାରିଖରୁ ମାଟ୍ରିକ୍ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ପରୀକ୍ଷା ଦେବାକୁ ଥିବା ରେଗୁଲାର, କ୍ୱାସି ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେଣ୍ଟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ 10 ତାରିଖରୁ ଫର୍ମ ଫିଲ୍ଅପ୍ କରିପାରିବେ। ସକାଳ 10ଟାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଏହା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଫର୍ମ ଫିଲ୍ଅପ୍ ପାଇଁ ଜାନୁଆରୀ 27କୁ ଫିସ୍ ଦାଖଲର ଶେଷ ଦିନ ରଖାଯାଇଛି। ଅନ୍ୟପକ୍ଷରେ ଜାନୁଆରୀ 28ରୁ ଫେବୃଆରୀ 1 ତାରିଖ ରାତି 11:45 ପର୍ଯ୍ୟନ୍ତ ଜରିମାନା ସହ ଫର୍ମ ଫିଲ୍ଅପ୍ କରାଯାଇପାରିବ। ତେବେ ଜରିମାନା ସହ ଫର୍ମ ଫିଲ୍ଅପ୍ର ଶେଷ ଦିନ ଫେବୃଆରୀ 2 ତାରିଖ ରହିଛି। www.bcodisha.ac.in ୱେବ୍‌ସାଇଟ୍‌ରେ ଫର୍ମ ପୂରଣ ପାଇଁ ଲିଙ୍କ୍ ଆଉ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।